ବର୍ତ୍ତମାନ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମାର୍ଚ୍ଚ ପାଷ୍ଟ ଆରମ୍ଭ ହୋଇଯାଇଛି। ପ୍ରଧାନ ରିଜର୍ଭ ମିସାଇଙ୍କ ନେତୃତ୍ୱରେ ମାର୍ଚ୍ଚ ପାଷ୍ଟ ଆରମ୍ଭ ହୋଇଯାଇଛି ଏବଂ ଆମର ନୟାଗଡ଼ ଜିଲ୍ଲାର ସମ୍ମାନୀୟ ଜିଲ୍ଲାପାଳ ମ୍ୟାଡ଼ାମ ଅଭିବାଦନ ଗ୍ରହଣ କରି ଆସୁଛନ୍ତି। ହୋମଗାର୍ଡ ନୟାଗଡ଼ ପରେ ଆସୁଛନ୍ତି ଗାଇଡ୍ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ, ପରେ ଆସୁଛନ୍ତି ଗାଇଡ୍ ଡିଏଭି ପବ୍ଲିକ ସ୍କୁଲ, ସ୍କୁଲ ନୟାଗଡ଼, ପରେ ଆସୁଛନ୍ତି ଗାଇଡ୍ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ପରେ ଆସୁଛନ୍ତି ରେଡ୍ କ୍ରସ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ଆଣ୍ଡ ରିସର୍ଚ୍ଚ ସେଣ୍ଟର ବଏଜ, ପରେ ଆସୁଛନ୍ତି ରେଡ୍ କ୍ରସ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଗାର୍ଲସ, ପରେ ଆସୁଛନ୍ତି ରେଡ୍ କ୍ରସ୍ ବଜେନ୍ଦ୍ର ହାଇସ୍କୁଲ ଗାର୍ଲସ। ମଞ୍ଚ ସମ୍ମୁଖକୁ ଅଭିବାଦନ ପ୍ରଦାନ କରିବାକୁ ମାଡ଼ି ଆସୁଛନ୍ତି ରେଡ୍ କ୍ରସ୍ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର, सिविलियन सीनियर, पर आसुचंती प्रजामंडल महिला महाविद्यालय नयगढ़, पर आसुचंती यूनिटेक रेसिडेंशियल कॉलेज नयगढ़, पर आसुचंती डिवाइन रेसिडेंशियल कॉलेज नयगढ़, पर आसुचंती इंस्पायर रेसिडेंशियल कॉलेज नयगढ़, पर आसुचंती जवाहर नवोदय विद्यालय गर्ल्स, पर आसुचंती बजेंद्र हाई स्कूल गर्ल्स, पर आसुचंती बजेंद्र हाई स्कूल बॉयज,
ପରେ ପରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ ନୟାଗଡ଼। ପରେ ପରେ ଆସୁଛନ୍ତି ମହର୍ଷି ବିଦ୍ୟା ମନ୍ଦିର ବଏଜ। ତାଙ୍କ ପରେ ଆସୁଛନ୍ତି ମହର୍ଷି ବିଦ୍ୟା ମନ୍ଦିର ଗର୍ଲସ। ପରେ ପରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ସ୍କାଉଟ ବଜେନ୍ଦ୍ର ହାଇ ସ୍କୁଲ ନୟାଗଡ଼। ପରେ ପରେ ଆସୁଛନ୍ତି ସ୍କାଉଟ ସେଣ୍ଟର। ଆସୁଛନ୍ତି ସ୍କାଉଟ ଏନଏସି ହାଇ ସ୍କୁଲ। ପରେ ପରେ ଆସୁଛନ୍ତି ସ୍କାଉଟ ଡିଏଭି ପବ୍ଲିକ ସ୍କୁଲ। ତାଙ୍କ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଏଜ। ତାପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗର୍ଲସ। ତାପରେ ଆସୁଛନ୍ତି ଡିଏଭି ପବ୍ଲିକ ସ୍କୁଲ ବଏଜ। ତାପରେ ଆସୁଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେଶନ ସେଣ୍ଟର ବଏଜ। ତାପରେ ଆସୁଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେଶନ ସେଣ୍ଟର ଗର୍ଲସ। ତାପରେ ଆସୁଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ବଏଜ। ତାପରେ ଆସୁଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେଶନ ରିସର୍ଚ୍ଚ ସେଣ୍ଟର ବଏଜ। ତାପରେ ଆସୁଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେଶନ ରିସର୍ଚ୍ଚ ସେଣ୍ଟର ଗର୍ଲସ। ତାପରେ ଆସୁଛନ୍ତି ସାଇ ସାହାରା ରେସିଡେନ୍ସିଆଲ ସ୍କୁଲ ବଏଜ। ତାପରେ ଆସୁଛନ୍ତି ମଦର ଆବାସିକ ସ୍କୁଲ ବଏଜ। ତାପରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଏଜ। ତାପରେ ଆସୁଛନ୍ତି ୟୁନିଟେକ୍ ପବ୍ଲିକ ସ୍କୁଲ ନୟାଗଡ଼। ତାପରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିନ୍ଦୁରିଆ ଗର୍ଲସ। ତାପରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗର୍ଲସ। ଆମର